ଆମେ ଯୋଉ ଆପଣଙ୍କ ପାଖରେ 5 ଲକ୍ଷ 3 ହଜାର ଆଣିକି ଚାଷରେ ଲଗେଇ ଦେଇଛୁ, ସେ ତ ଗଲା, ଆମେ ତ ତାକୁ ଟଙ୍କାଟେ ପାଇପାରିବାନି। ଆଉ ସେ ତାଙ୍କ ଖୁଣ୍ଟରେ ଆମେ କେମିତି ମୁକୁଳିବୁ? ଯଦି ସରକାର ସାହାଯ୍ୟ ନେବେ, ବାଧ୍ୟ ଆମେ ଆତ୍ମହତ୍ୟା କରିବୁ। ଆଉ ବୈତରଣୀ ନଦୀ ବନ୍ୟା ଜଳରେ ଯୋଉ ଚାଷୀ ଯେଉଁଭଳି ଭାବରେ ଅବସ୍ଥାରେ ଅଛନ୍ତି, ଆସନ୍ତୁ ଆମେ ଦେଖିବା ଯେ ପଟୁ ଚଢି ଯାଇଛି ଚାଷ ଜମି ଉପରେ, ଦଳ ରହିଛି ଏବଂ ବାଲିସରା ମଧ୍ୟ ହୋଇପଡ଼ିଛି। ଆମେ ଯଦି କହିବା, ଜଣେ ଚାଷୀ ଯେତେବେଳେ ଆଶା କରିଥାଏ ଯେ ଭଲ ଫସଲ ହେଲେ ସେ ତାର ପରିବାର ପ୍ରତିପୋଷଣ କରିପାରିବ ଏବଂ ତାର ହେଉଛି ସୋସାଇଟିରେ ଯୋଉ ଲୋନ୍ ଆଣିଥାଏ ତାକୁ ସୁଝିବା ପାଇଁ ମଧ୍ୟ ଆଶା ରଖିଥାଏ, ଆଜି ସେଇ ଆଶା ସବୁ ସ୍ୱପ୍ନ ଆଜି ମାଟିରେ ମିଶି ଯାଇଛି। এই ପରିସ୍ଥିତିରେ ଚାଷୀ ଆଜି ଗତି କରୁଛନ୍ତି, ବଡ଼ ଦୁଃଖଦାୟକର କଥା। ଆସନ୍ତୁ ଆମେ ପଚାରି ବୁଝିବା ଯେ ଜଣେ ଆମର ଅଛନ୍ତି ବନ୍ଦାଳ ପଞ୍ଚାୟତର ଜଣେ ଚାଷୀ ଜଣେ ଅଛନ୍ତି। ଆସନ୍ତୁ ତାଙ୍କ କତିରୁ ପଚାରି ବୁଝିବା ଯେ କଣ ରହିଛି, ଯୋଉ ବନ୍ୟା ଜଳ ନିଷ୍କାସନ ପରେ ଆଜି ପରିସ୍ଥିତି ଚାଷୀମାନଙ୍କର କଣ ରହିଛି, ତା ସମ୍ପର୍କରେ ସିଧାସଳଖ ଆମେ ପଚାରି ବୁଝିବା। ଏ ପରିଚୟ ରଖି। ମୋ ନାଁ ବସନ୍ତ ପୃଷ୍ଟି, ବନ୍ଦାଳ ପଞ୍ଚାୟତର ଏକ ସରପଞ୍ଚ। କଣ କହିବେ, ଯୋଉଭଳି ଭାବରେ ସମସ୍ୟା ରହିଛି ଚାଷୀମାନଙ୍କର ଯେ ଚାଷ ଜମି ଉପରେ ପଟୁ ଚଢି ଯାଇଛି, ଦଳ ଚଢି ଯାଇଛି ଏବଂ ବାଲିସରା ମଧ୍ୟ ଚଢି ଯାଇଛି, ତାପରେ କଣ କହିବେ? ଆଜ୍ଞା, ଆମ ବନ୍ଦାଳ ପଞ୍ଚାୟତର ଟୋଟାଲ ବୈତରଣୀ ନଦୀ ତାର କରାଳ ରୂପରେ ଟୋଟାଲ ବୁଡେଇ ଦେଇଥିଲା। ଆଜି ଚାଷୀଙ୍କର ମେରୁଦଣ୍ଡ ଭାଙ୍ଗି ଯାଇଛି। ଆପଣ ଦେଖନ୍ତୁ, କ୍ୟାମେରା ବୁଲନ୍ତୁ, ଟୋଟାଲ ଦଳ ଚଢି ଯାଇଛି। ପାଣି ବି ସେପଟରେ ଦେଖନ୍ତୁ, ପାଣି ଟୋଟାଲ ବିଲ ଉପରେ ବର୍ତ୍ତମାନ ଜଙ୍ଗେ ଜଙ୍ଗେ ପାଣି ଅଛି। ଆଗାମୀ ବି ବର୍ଷା ଆହୁରି ଲଘୁଚାପ ଶୁଣା ହଉଛି ହବ। ଚାଷୀ ବି ବର୍ତ୍ତମାନ ତାଙ୍କର ତଳି ପଚି ଯାଇଛି, ବାଲି ବି ଚଢି ଯାଇଛି। ବର୍ତ୍ତମାନ ଚାଷୀ ଟୋଟାଲ କହିବାକୁ ଗଲେ ଚାଷୀଙ୍କର ଯୋଉ ଲୋନ ଫୋନ ଆଣିଛନ୍ତି, ଚାଷୀଙ୍କର ମେରୁଦଣ୍ଡ ଟୋଟାଲ ଭାଙ୍ଗିଗଲାଣି। ଚାଷୀ ବର୍ତ୍ତମାନ ହାହାକାର ପଡ଼ିଗଲାଣି ଚାଷୀ ମହଲରେ। କଣ କହିବେ, ଯେମିତି କି ପ୍ରତ୍ୟେକ ବର୍ଷ ଲୋନ ଆଣିଥାନ୍ତି ଏବଂ ଆଶା କରିଥାନ୍ତି ଯେ ଅନେକ ସ୍ୱପ୍ନ ଦେଖିଥାନ୍ତି ଯେ ଚାଷ କଲେ ଭଲ ଫସଲ ହେବ ଏବଂ ଲୋନ ସୁଝିବ ଏବଂ ପରିବାର ପ୍ରତିପୋଷଣ କରିବେ, ତାପରେ କଣ କହିବେ? ଆଜ୍ଞା, ଚାଷୀ ଗୋଟେ ସୋସାଇଟିରୁ ଲୋନ ଆଣିଥାଏ ଯେ ଚାଷ କରି ମୁଁ ତାକୁ କେମିତି ସୁଝିବି, ଆଉ କିଛି ପଇସା ମୋ ପରିବାର ପ୍ରତିପୋଷଣ କରିବି। ବର୍ତ୍ତମାନ ତ ଚାଷ ନାହିଁ। କାହାର ଗୁଣ୍ଠେ ଜମି ଅଛି, କାହାର 2 ଗୁଣ୍ଠ ଅଛି, ଆଉ ସବୁ ତ ପଟୁ ଚଢି ଯାଇଛି, ତଳି ପଚି ଯାଇଛି, ଆମର ବାଲିଚର ହେଇଯାଇଛି, ଦଳ ହେଇଯାଇଛି। ବର୍ତ୍ତମାନ ଚାଷ କଲେ ସିନା ସେ ଲୋନ ସୁଝିବ। ବର୍ତ୍ତମାନ ତ ସେ ଲୋନ ସୁଝି ପାରିବନି। ବର୍ତ୍ତମାନ ଲୋନ ଯଦି ନ ସୁଝିବ, ବାଧ୍ୟ ହେଇକି ଜଣେ ଚାଷୀ ଆତ୍ମହତ୍ୟା କରିବା ପାଇଁ ବାଧ୍ୟ ହବ। ଯଦି ଆମେ କହିବା ଯେ 15 ଦିନ ହେଇଯିବ, ପାଣି ନିଷ୍କାସନ ହେଇପାରୁନାହିଁ ଏବଂ ଦଳ ମଧ୍ୟ ଚଢିକି ରହିଛି, ବାଲିସରା ମଧ୍ୟ ରହିଛି, କିଭଳି ଭାବରେ ଚାଷ କରିବେ ଏବଂ କେମିତି ସେ ଲୋନ ସୁଝିବେ, କୋଭଳି ପରିସ୍ଥିତି ଗତି କରୁଛନ୍ତି ଚାଷୀମାନେ? ଆଜ୍ଞା, ଆମର ଗୋଟେ ଏଠି ନାଳ ଅଛି। ଆକ୍ଚୁଆଲି ସେ ନାଳଟା ସଫା କରିଦେଲେ ପାଣିଟା ନିଷ୍କାସନ ହେଇଯାଆନ୍ତା, କିନ୍ତୁ ସେ ନାଳଟା ବି ଆଉ ସଫା ହେଇପାରୁନି। ସେଇଥିପାଇଁ ବର୍ତ୍ତମାନ ହେକ୍ଟର ହେକ୍ଟର ଜମି ପାଣି ଘେରରେ ରହିଛି। ଗଲା ବର୍ତ୍ତମାନ ଗୋଟେ ଚାଷୀ ଯଦି ଆଗେ ସେ ଲୋନ ସୁଝିବ ନା ବର୍ତ୍ତମାନ ଯେ ଦଳକୁ ଯଦି ସେ ସଫା କରିବ, ସେ ତ ହଜାର ହଜାର ଟଙ୍କା ମାନେ ଦଳ ସଫା କରିସାରିଲା ପରେ ବି ସେ ମାନେ ଚାଷ ବି କରିପାରିବନି, ମାନେ ଯେତିକି ଦଳ ପଡ଼ିଛି। ବର୍ତ୍ତମାନ ଏବେ ଦେଖିଲେ ଟୋଟାଲ ରାସ୍ତାରୁ ଗେଟି ବାଲି ସବୁ ନେଇକି ବିଲ ମଝିରେ ପକେଇଛି। ତାକୁ ତ ସେ ଉଠେଇ କରିପାରିବନି ନା। ମାନେ କହିବା ଯୋଉ ଯୋଉ ବର୍ତ୍ତମାନ ଯୋଉ ରହିଛି, ସାରର ମଧ୍ୟ ବୃଦ୍ଧି ରହିଛି। ଚାଷୀ ଯେତେବେଳେ ତାର ସାର ପାଇଁ ଆଣିବାକୁ ଯାଉଛି, ଯେତେବେଳେ ପୂର୍ବ ବର୍ଷ ବହୁତ କମ ଥିଲା, ବର୍ତ୍ତମାନ ବୃଦ୍ଧି ପାଇଛି, ତାପରେ କଣ କହିବେ? ଆଜ୍ଞା, ପୂର୍ବ ବର୍ଷ 3ରୁ 4 ଟଙ୍କା ଭିତରେ ୟୁରିଆ ଥିଲା, ଏବେ କିନ୍ତୁ 15 ଟଙ୍କା ହେଇଯାଇଛି। ଗ୍ରୋମର 30 35 ଟୁ 40 ଭିତରେ ଖୁଚୁରା, ଯିଏ 40 ନା 30 35 ଭିତରେ ଥିଲା, ବର୍ତ୍ତମାନ 60 ଟଙ୍କା ହେଇଯାଇଛି। ପଟାସ ବି 60 ଟଙ୍କା ହେଇଯାଇଛି। ମଜୁରୀ 500 ଟଙ୍କା ହେଇଗଲାଣି। ତେଲ ବଢ଼ିବା ସହିତ ଟ୍ରାକ୍ଟର ବି ଘଣ୍ଟା ପ୍ରତି ନେଲେଣି 1400 ଟଙ୍କା। ଯଦି ଏମିତି ରେଟ୍ ବଢ଼େ, ତାହେଲେ ଚାଷୀ କୋଉଠୁ ପଇସା ଆଣିବ? ବର୍ତ୍ତମାନ ତ ସେ ଯେତିକି ଧାନ ବିକିବ, ବର୍ତ୍ତମାନ ତ ସରକାର କ'ଣ କରିଦେଲାଣି, ଭାଗ ଜମିରେ ବି, ମୁଁ ଯାହା କାଲି ନ୍ୟୁଜ୍ ଶୁଣିଲି, ଭାଗ ଜମିରେ ବି ସେ ଆଉ ପକେଇ ପାରିବ ନାହିଁ। ବର୍ତ୍ତମାନ ଏମିତି ହେଲେ ସେ ଧାନ ବିକିବ କେତେ? ଚାଷ ଜମିର ତ ପରିସ୍ଥିତି ଯାହା ଦେଖୁଛନ୍ତି, ସାର ରେଟ୍ ଦେଖୁଛନ୍ତି, ବର୍ତ୍ତମାନ ସେ କେତେ ବିକିବ, କେତେ ପରିବାର ପୋଷଣ, କେତେ ସୁଝିବ? ଯଦି ବର୍ତ୍ତମାନ ଦେଶ ଏବଂ ରାଜ୍ୟ ଯେତେବେଳେ ନିର୍ଭୟ କରନ୍ତି, ଜୟ ଯବାନ ଜୟ କିଷାନ ବୋଲି ନାରା ଦିଅନ୍ତି, ଯୋଉ ଦୁଇଟି ମହତ୍ଵ ଯାହା ଦାୟିତ୍ୱ ରହିଛି, ଯୋଉ ସରକାର ତା ଉପରେ ସହାୟତା ସବୁବେଳେ ରହିବା ଦରକାର ଏବଂ ଆଜି ଯେତେବେଳେ ହଉଛି ବୈତରଣୀ ନଦୀର ଯୋଉ ପ୍ରଭାବରେ ଯେ ଆଜି ଚାଷ ଜମି ନଷ୍ଟ ହେଇପଡିଛି ଏବଂ ଚାଷୀମାନଙ୍କର ଯୋଉଭଳି ଭାବରେ ହଉଛି ଆଶା ଏବଂ ସ୍ୱପ୍ନ ଭାଙ୍ଗି ପଡିଛି ଏବଂ ଦେଖିବା ଯେ ସରକାର ତାକୁ ମାନେ ଗୋଟେ ପ୍ରକାର ଆଖି ବୁଜି ଦେଇକି ମାନେ ଅଣଦେଖା କରୁଛି, ତାପରେ କଣ କହିବେ? ଆଜ୍ଞା, ଜୟ ଯବାନ ଜୟ କିଷାନ। କିଷାନ ହେଲେ ଅନ୍ନଦାତା। ଯେତେବେଳେ ତାଙ୍କ ପେଟରେ ବର୍ତ୍ତମାନ ଲାତ ଲାଗିଛି, କାହିଁକିନା ଗୋଟେ କିଷାନ ସବୁବେଳେ ଚାହେଁ ମୁଁ ଚାଷ 2 ଖଣ୍ଡ କଲେ ସିଏ ପ୍ରତିପୋଷଣ ହେବା ସହିତ ସାରା ଭାରତ ବର୍ଷ ବି ସେ ଅନ୍ନରେ ପ୍ରତିପୋଷଣ ହୁଏ। କିନ୍ତୁ ଆଜି କିଷାନ ପେଟରେ ଲାତ ଲାଗିଛି, ଯୋଉଟାକି ବର୍ତ୍ତମାନ ଦେଖନ୍ତୁ ସାର ରେଟ୍, ଟ୍ରାକ୍ଟର ହଳ କରିବ ରେଟ୍, ବର୍ତ୍ତମାନ ସବୁ ଦେଇ ସାରିଲା ପରେ ବର୍ତ୍ତମାନ ତା ମେରୁଦଣ୍ଡ ଭାଙ୍ଗିଗଲା। ଭାବରେ ସହାୟତା ବୋଲି ଆଶା କରୁଛନ୍ତି ଚାଷୀମାନେ ଯୋଗାଇ ଦେଲେ? ସରକାରଙ୍କୁ ଆମେ ଏତିକି ନିବେଦନ କରୁଛୁ ଯେ କି ଚାଷୀ ମାନଙ୍କର ଯୋଉ ଚାଷୀ ଲୋନ ଆଣିଛନ୍ତି ତାକୁ ଛାଡ଼ କରନ୍ତୁ। ଦଳ ମାଡ଼ି ଯାଇଛି, ତାର ଗୋଟେ ଇନ୍ସୁରାନ୍ସ ଦିଅନ୍ତୁ। ଏତିକି ମୁଁ ସରକାରଙ୍କୁ ନିବେଦନ କରୁଛି। ଦେଖୁଥିଲେ, ଯୋଉଭଳି ଭାବରେ କହୁଥିଲେ, ଚାଷୀ ମାନଙ୍କର ଯୋଉ ସମସ୍ୟା ବର୍ତ୍ତମାନ ରହିଛି, ବନ୍ୟା ଜଳ ପ୍ରଭାବରେ ଯୋଉଭଳି ଭାବରେ କ୍ଷୟକ୍ଷତି ହେଇଛି ଏବଂ ଯୋଉମାନେ ତଳି ପକେଇଥିଲେ ଏବଂ ଯୋଉ ଆଶା କରିଥିଲେ, ସ୍ୱପ୍ନ ଦେଖିଥିଲେ ଯେ ସୋସାଇଟି ଲୋନ ମଧ୍ୟ ନେଇଥିଲେ, ଯେ ପର ବର୍ଷ ସେମାନେ ଏଇ ଲୋନ ନେଉଛନ୍ତି ଏବଂ ଚାଷ କରି ଭଲ ଫସଲ କରି ତାକୁ ଲୋନ ସୁଝିବା ସହିତ ନିଜର ପେଟ ପ୍ରତିପୋଷଣ କରୁଛନ୍ତି, ସେ ଦିଗରେ ଆଜି ଯେତେବେଳେ ସବୁ ସ୍ୱପ୍ନ ଭାଙ୍ଗି ପଡ଼ିଛି ଏବଂ ଯେମିତିକି କହୁଥିଲେ ଯେ ଏଠି ସରକାରଙ୍କ ସହାୟତା ତୁରନ୍ତ ଆବଶ୍ୟକତା ରହିଛି, ଗୋଟେ ସ୍ୱତନ୍ତ୍ର ପ୍ୟାକେଜ ଘୋଷଣା କରିବାର ଅଛି ଚାଷୀମାନଙ୍କ ପ୍ରତି। ନିଶ୍ଚିତ ଭାବରେ ଦେଖିବା କେବେ ସରକାରଙ୍କର ଏଇ ବନ୍ୟା ଅଞ୍ଚଳ ଥିବା ଯୋଉ ଚାଷୀ ଏବଂ ଯୋଉ ଜମି ଗୁଡ଼ିକ ନଷ୍ଟ ହେଇଯାଇଛି, ତାପରେ କେବେ ନଜର ପକାଇବେ ଏବଂ କିଭଳି ଭାବରେ ସହାୟତା ଯୋଗାଇ ଦେବେ, ତାହା ରହିଲା ଦେଖିବାକୁ ବାକି। ଯାଜପୁର ଜିତୁ ବେହେରା, ନ୍ୟୁଜ୍ 19 ଓଡ଼ିଶା।